ଆଜ୍ଞା ସତ କଥାରେ ମୋ ସହିତ ଟିକେ ଭୁବନେଶ୍ୱର ଯିବେ କି? ମାତ୍ର ପୁରା ସ୍ମାର୍ଟ ସିଟି, ଏବେ ସ୍ମାର୍ଟ ସିଟିରେ ଲୋକମାନେ ବେଶୀ ସ୍ମାର୍ଟ ହେଇଗଲେଣି। ଆଜ୍ଞା ସ୍ମାର୍ଟ ହେଇନାହାନ୍ତି ନିଜର କଥା କହିବା ପାଇଁ କି ସେଇଠି ସମସ୍ତେ ଆକା ଧାଇ ନାଇଁ ଆଉଛନ୍ତି ବୋଲେ ସକାଳ ପାଇଲେ ଖାଲି ଇଏ ଦାବି ଜଣେଇଲେଣି, ସେ ଦାବି ଜଣେଇଲେଣି, ତାଙ୍କେ କ'ଣ ମାଗିଲେଣି, ଆଙ୍କେ କ'ଣ କହିଲେ, ସେଇଟା କିଛି ଖରାପ ନାହିଁ ଆଜ୍ଞା। ଯାହାର ଅଭାବ ପଡ଼ିବ, ତମର ଅଭାବ ପଡ଼ିଲେ ତମ ବାପାକୁ ମାଗୁନ, ମୋର ଅଭାବ ପଡ଼ିଲେ ମୁଁ ମୋ ଭାଇକି ମାଗୁନି, ସେମିତି ଏକା କଥା। ଯାହାର ଯେଉଁ ଜିନିଷ ଅଭାବ ପଡ଼ିବ ତାଙ୍କେ ଏକା ମାଗିବେ, କିନ୍ତୁ ଯଦି ବଡ଼ ଲୋକ ହୋଇଥିବେ ତାହେଲେ କ'ଣ କରିବେ, ସିଏ ତାଙ୍କ ଉପର ଲୋକକୁ ମାଗିବେ। ଆଉ ସିଏ ଯେହେତୁ ଯେଉଁଠି ଜାଗାରେ ଚାକିରି କରିଛନ୍ତି ତାଙ୍କୁ ଠିକ ଜାଗାରେ ଠିକ ଜିନିଷ ମିଳୁନାହିଁ, ତାଙ୍କେ ଆଉ କ'ଣ କରିବେ, ତାଙ୍କେ ଯାଇକି ଠିକ ସମସ୍ତଙ୍କ ସାମ୍ନାରେ ବସିକି ତାଙ୍କର ଦାବି ପୂରଣ କରୁଛନ୍ତି। ଆମେ ଟିକେ ଧାଇ ନାହିଁକି ସେଇଠିକି ଗଲେ କେମିତି ହୁଅନ୍ତା ଯେ, କେମିତି ନାଗିବ ବା ସେଇଠି ପହଞ୍ଚିଲେ, ଚାଲୁନାହାନ୍ତି। ବଢ଼ିଆ ଦେଖିଲେ ହନୁମାନ ଭାଇ କି ନାଚ ହେଡ଼ି, ଆଉ ମ୍ୟାଡ଼ାମ୍ ବି ହସିଲେଣି, ନହେଲେ ନାଚ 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 ନାଇଲେ ଗୋପାଳ ଗଦାରେ ନେ ପିଟିଦେବେ। ହନୁମାନ ଭାଇ ତମେ କୁଆଡ଼େ ଆଇଛ, କ'ଣ ହେଲା, ତମେ ରାମାୟଣ କରିବା ପାଇଁ ଆଇଛ, ଆରେ ଆଇଛ କୁଆଡ଼େ, କରୁଛ କ'ଣ, ମାନେ କ'ଣ କହୁଛ ତମେ? ସେ ତିରିଶ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେବ ମୁଁ ମୋ ପ୍ରଭୁ ରାମଚନ୍ଦ୍ରକୁ ଯାଇ କହିବି, ସେ ଆସି ଆଉ ଯେଉଁ ନିର୍ବାଚନ ଆସୁଛି 2024 ସେଇଟା ପୁରା ଧ୍ୱଂସ କରିଦେବୁ। ହନୁମାନ ଭାଇ ପୁରା ମୁଡ଼ରେ ଅଛନ୍ତି, କହୁଛନ୍ତି ତିନିଟା ଦାବି ଯଦି ଠିକ ସେ ପୂରଣ ନ ହେଲା ତାହେଲେ ସେ ପ୍ରଭୁ ରାମଚନ୍ଦ୍ରକୁ କହି ସେ ଗଦାରେ ଏକବାର ଧ୍ୱଂସ କରିଦେବେ ଇଲେକ୍ସନ। ମୁଁ ମୋ ପ୍ରଭୁ ରାମଚନ୍ଦ୍ରକୁ ଯାଇ କହିବି, ସେ ଆସି ଆଉ ଯେଉଁ ନିର୍ବାଚନ ଆସୁଛି 2024 ସେଇଟା ପୁରା ଧ୍ୱଂସ କରିଦେବୁ, ଟୋଟାଲି ସେ ଗଦାରେ ଧ୍ୱଂସ କରିଦେବେ ଇଲେକ୍ସନ। 2024 ଆଉ ଇଲେକ୍ସନ ରହିବନି, ପୁରା ସେ ଟୋଟାଲ ଧ୍ୱଂସ କରିଦେବେ। ଆଜ୍ଞା ସତ କଥା ତ ସେ କହିଛନ୍ତି ଆଜ୍ଞା, ଇଏ କୋଉ ହନୁମାନ ନୁହନ୍ତି, ଇଏ ବେଶ ପଡ଼ିଛନ୍ତି, ହଁ ଯେମିତି ନାଟରେ ବେଶ ପଡ଼ୁନାହାନ୍ତି ତାଙ୍କେ ବେଶ ପଡ଼ିଛନ୍ତି, ଇଏ ହେଉଛନ୍ତି ଅରିଜିନାଲି ଜଣେ ଟିଚର। ତାଙ୍କେ ତିନିଟା ଦାବି ରଖିଛନ୍ତି, ତାଙ୍କ ଦାବି ଯଦି ପୂରଣ ନ କରିବେ ତାହେଲେ ସିଏ ତାଙ୍କ ଠାକୁରଙ୍କୁ କହିକି ଏତା କରିଦେବେ ବୋଲି କହୁଛନ୍ତି। ଆଜ୍ଞା ସତ କଥା, ଯିଏ ସମସ୍ତଙ୍କର ଭାଗ୍ୟ ଗଢ଼ନ୍ତି, ଯିଏ ନିଜର ସବୁ ଟାଇମ୍ ପିଲାମାନଙ୍କ ଭାଗ୍ୟ ଗଢ଼ିବାରେ ଟାଇମ୍ ଦିଅନ୍ତି, ଯିଏ ସତରେ ପିଲାମାନଙ୍କୁ ପାଠ ପଢ଼ାଇ ନିଜ ଗୋଡ଼ରେ ଛିଡ଼ା ହେବାର କାବିଲ ବନାନ୍ତି, ତାଙ୍କେ ଆଜି ନିଜ ପାଇଁ ରାଜରାସ୍ତାରେ ଶୀତରେ ଶୋଇଛନ୍ତି। ଆଜ୍ଞା ଏଇସବୁ ଗୁଡ଼ାକ ଦେଖିଲେ ସତରେ ନିଜକୁ ବହୁତ ଦୁଃଖ ଲାଗୁଛି, କ'ଣ ପାଇଁ, ଯିଏ ଆମ ଭବିଷ୍ୟତ ଗଢ଼ନ୍ତି ଆଜି ତାଙ୍କ ଭବିଷ୍ୟତ ପାଇଁ ସେ କାହା ଆଗରେ ହାତ ପତେଇକି ସେଠି ଯାଇକି ମାନେ ଶୀତ ବର୍ଷା ଖରା ଭୋକ ଉପାସ ସବୁ ସହିକି ସେଇଠି ପଡ଼ିକି ରହିଛନ୍ତି। ଆଉ ତା ଦେହରେ ସବୁଠୁ ଦୁଃଖ କଥା ହେଉଛି ତିନି ଦିନ ବିତିଗଲା ପରେ ବି ତାଙ୍କେ କଥା କିଏ ଶୁଣିନାହାନ୍ତି। ଏଠି ଅଭିଭାବକମାନେ ବି କହୁଛନ୍ତି, ଟିଚରମାନେ ବି କହୁଛନ୍ତି, ନେତା ମନ୍ତ୍ରୀମାନେ ବି କହୁଛନ୍ତି, କିନ୍ତୁ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବାହାରୁନି। କିନ୍ତୁ ଏଥିରେ ସବୁଠୁ ଅଧିକା ଲସ୍ ଯଦି କାହାର ହେଉଥାଏ, କିଏ ସବୁଠୁ ଅଧିକା କ୍ଷତି ସହୁଥାଏ, ସେ ହେଉଛି ଏଇମାନେ ପାଠ ପଢ଼ାଉଥିବା ପିଲାମାନଙ୍କ। ଆଜ୍ଞା ଭାବନ୍ତୁ ଏମିତିରେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତିକି ପାଠ ପଢ଼ା ହେଉଛି ସେ ପିଲାମାନେ ଭଲ ଟ୍ୟୁସନ୍ଟେ ନେଇପାରୁନାହାନ୍ତି, ସ୍କୁଲ ଉପରେ ଡିପେଣ୍ଡ ହେଉଛନ୍ତି, ଆଉ ତାଙ୍କେ ଯଦି ତିନି ଦିନ ଚାରି ଦିନ ଧରିକି ପାଠ ନ ପଢ଼ିବେ କାଶ ଆଇଲେ ମୁଳୁଗା, ଆଉ ପୁଣି ଦିଦି ସାର୍ମାନେ ଗଲେ ପୁଣି ପ୍ରଥମରୁ ପଢ଼େଇବେ, ଆଉ କି ଅବସ୍ଥା ହେଇଡ଼ି ବା। ସାର୍ ଜଣେ ତାଙ୍କ ଦୁଃଖ କଥା କହିଲେଣି, ଦୀର୍ଘ ଦିନରୁ ଆମର ଦାବି ସବୁ ସରକାରଙ୍କୁ ଜଣାଉଥିଲୁ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦାବି ଆମର ପୂରଣ କରିନାହାନ୍ତି। ତେଣୁ ଶିକ୍ଷକ ସମାଜ, ଓଡ଼ିଶାର ଶିକ୍ଷକ ସମାଜ, ଏନ୍ପିଏସ୍ ସଂଘ ସମସ୍ତେ ଦୃଢ଼ତାର ସହ ଆଜି ସରକାରଙ୍କ ସହ ଲଢ଼େଇ କରି ତାଙ୍କର ନ୍ୟାର୍ଯ୍ୟ ଦାବି ଛଡ଼େଇ ନେବେ ତାଙ୍କ ଠାରୁ। ଆଜ୍ଞା ଛଡ଼େଇବାର କଥା ହେଇଥିଲେ ଫାଷ୍ଟ ଚାନ୍ଦିନୀ ତାଙ୍କଠୁ ଛଡ଼େଇ ଆଣି ଆପଣଙ୍କୁ ଦେଇଥାନ୍ତି, କିନ୍ତୁ ଆଜ୍ଞା ଏଠି ଛଡ଼େଇ ନେବାର କିଛି କଥା ନାହିଁ, ତାଙ୍କେ ଦେବାକୁ ପଡ଼ିବ, ଆଶା କରୁଛି ସେମାନେ ଦେଇଦେବେ। ଏଠି ଆଉ ଜଣେ ସାର୍ ନିଚ୍ଛକ ସତ କଥାଟେ କହୁଛନ୍ତି, ସତରେ ବୋଇଲେ କମ୍ ପଇସାରେ ଫ୍ୟାମିଲି ଚଳେଇବା, ଦ୍ୟାଟ୍ ଟୁ ବି ଯଦି ତମର ମାନେ ବାପା ପୋଜିସନ୍ରେ ଅଛ କି ଭାଇ ବଡ଼ ଭାଇ ପୋଜିସନ୍ରେ ଅଛ କି ତମେ ବୁଢ଼ା ବୁଢ଼ୀ ବାପା ମାଆଙ୍କର ପୁଅଟେ ହେଇଛ, ତାହେଲେ ସେ ଅଳ୍ପ ପଇସାରେ ଘର ଚଳେଇବା କେତେ କଷ୍ଟ, ସାର୍ଙ୍କ ମୁହଁରୁ ଶୁଣନ୍ତୁ। ବଡ଼ ଦୁଃଖ ପରିସ୍ଥିତି ବିଷୟ, ମାତ୍ର 1500 ଟଙ୍କାରେ ଚାକିରି କରୁଛୁ,
स्त्री पिला को आम लुगापटा दे पार्न बापा को औषध दे पार्न माँ को गोटे लुगा दे पार्न कि बड़ दुखर सहित शिक्षा को आम रुद्धिमंत करें अनवरत पाठ पढ़ी चलते कि सरकार जो मानसिक भाव आमको आघात देते से आघात विरुद्ध आज रणहुंकार ठीक कथा कहते सर ताके 1500 टंका रे किमिति घर चलेबे एठी जदी बुढा बापा मा छथि आज काली मात्र समस्त घरे डायबिटीज गोटे कॉमन रोग होय गलानी आ तार पैसा केते टैबलेट रो पैसा आपण माने जानि छथि भाई टेस्ट करू करू का 500 टंका पडौछि आ माने 1500 टंका रे पूरा फॅमिली किंदे चले तांको पिला गोठ पाठ पडिबे कोमिति ड्रेस पिंदिबे केमिति पूजा पर्व करिबे किमिति घरे खाइबे बड़ दुखर कथा होची एमाने राजरास्तारे तीन दिन हेलाणी बसिछंती चार दिन हबाकू हेलाणी तांको कथा किया का सुणुनांती वर्तमान सुद्धा कोनोसी दाबी हमर पूरण करिहंती तेनु शिक्षक समाज ओडिसा रे शिक्षक समाज एनपीएस संघ समस्ते दृढ़तार सह आज सरकार सहित लड़ई करी तांकर न्याय दाबी छोड़े नेबे तांको थारु हेडी परा सुणिलेणी किंतु न सुणिबा लोक से जे की किछि करि परिबेनी विरोधी दल सार माने से माने भी एमानंक पई सेठी गुराली छाड़छन चेयर टेबुल रे बसी कि चढ़ी कि क्यों क्यों कले हेले क्यों हम कला लोक तो शासक दल रोक ना तांके निदाविष्टु पाल्टी जाइछति किंतु अन्य लोक माने जेते चिलेले भी माने विरोधी दल लोक माने जेते चिलेले भी कार्यकारी तो शासक दल लोक मानको ही करियार अछि तांके किंतु सुनि पारु नांती फाइनली अभिभावक संघर सभापति क्यों कहते शुणु अभिभावक पिला पढ़ेब कहीं जदि शिक्षक मैंने आंदोलन करेंगे आसिक राजरास्तार साढ़े पाठपढ़ा व्याघात हम आड़े जो मैंने पढ़े से चाकरी पाइबे कंट्राक्चुअल किए पाइले किए आउटसोर्सिंग तेनाली तो एक विचित्र परिस्थिति ओडिशार सृष्टि शिक्षा ना गोटे कोटि कोटि टाइम दुर्नीति करने जो 5T 60T 70 करके गोटे प्रशासन चलते कम से कम शिक्षक मान सहित आलोचना करके समाधान कराऊ से जो कंप्यूटर टीचर मैंने बस से कथ आलोचना कराऊ जो कंट्राक्चुअल आपड़ जब देखिए आउटसोर्स समस्त आलोचना कर समाधान रे बाटो भाग करो आज्ञा डिस्कशन कले कथा बाहर कले कथा सुनिया को आका चेष्टा कले किछि गोटे घटना घटिबो एठी टीचर माने कांदी बबे की निजो गुहारी जणैबा पई सीतो काकर रास्ता रे पड़ी जति हाउ सेक पटे आमर शासक दल रो नेता मंत्री माने चली जाइथले इलेक्शन प्रचार पई माने किए केण भाबुचि मु जाननी चांदिनी मुंडु गोटे कथाडे मारुचि केण कहले एमाने वर्षा जुआडे छत्ता सियाडे जोठी नाभ थ आकाश एड़ी बणिज करेंगे अच्छा तमें माने सेठी प्रतिश्रुति दबाकु जाइछ तमपाई तारा छिंडे आणबी जन तोली देवी आठी लोक मैंने कौन मागे कहते तुमको जाना ना ना एम कथा क्यों पाई ना शुणी एम क्यों हे तुमको भोट देवे एम भोट देला आउ टे टाइम अच्छे से मैदान पर न रे खेल काले आउ किए करदेव आज्ञा जदि आप सतरे लोक मान प्रतिनिधि ताल लोक मानी तुम्हें ये जगह पहुँची हेतु समस्त भल मंद हानिलाभ बुझा भी आपण मान फर्स्ट धर्म आठी इलेक्शन अच्छी धाईगला ये लोक उपवास भोक पड़ते किसी फरक पड़ूनी ये कि प्रकार राजनीति मुझे आज्ञा बुझे हो आज्ञा एम राजनीति एवं समस्त आखि सामने दुख लगुच ए पिला टीचर मानी आशा करें उचित ना मिलू।